ବଲାଙ୍ଗୀର ବିଜେଡ଼ିରେ କନ୍ଦଳ। ବନ୍ଧୁ ମିଳନ ନାଁରେ ଗୋଟିଏ ସ୍ଥାନରେ ଦୁଇଟି ସଭା, ଗୋଟିଏ ପୂର୍ବତନ ସାଂସଦ କଳିକେଶ ସିନ୍ଦେଓଙ୍କର ହୋଇଥିବା ବେଳେ ଆଉ ଗୋଟିଏ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କର। ପଦାରେ ପଡ଼ିଛି ପାଟନାଗଡ଼ ବିଜେଡ଼ିରେ ଥିବା କନ୍ଦଳ, ଆଉ ଗୋଟିଏ ପଟେ କଳିକେଶଙ୍କ ସଭା ଚାଲିଥିବା ବେଳେ ଅନ୍ୟପଟେ ଏହାକୁ ଭଣ୍ଡୁର କରିବା ପାଇଁ ଡିଜେ ଲଗାଇଥିଲେ ସରୋଜ ମେହେରଙ୍କ ସମର୍ଥକ। କଳିକେଶ ଓ ସରୋଜଙ୍କ ସମର୍ଥକ ମୁହାଁମୁହିଁ ପରେ ଏବେ ଜୋର ଧରିଛି ବଲାଙ୍ଗୀର ବିଜେଡି ରାଜନୀତି। ନଜର ପକାନ୍ତୁ ଏହି ଦୁଇ ଭିଜୁଆଲ ଉପରେ, ପାଟନାଗଡ଼ ବ୍ଲକ ତେଣ୍ଡାପଦରଠାରେ ଆୟୋଜିତ ହୋଇଥିବା ଏହି ଦୁଇ ସଭା ଉପରେ। ପାଟନାଗଡ଼ ବ୍ଲକ ଅନ୍ତର୍ଗତ ତେଣ୍ଡାପଦର ଗାଁରେ ପୂର୍ବ ଘୋଷଣା ଅନୁଯାୟୀ ବିଜେଡ଼ିର ଏକ ଗୋଷ୍ଠୀ ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ସହ ଯୋଗାଯୋଗ କରି ଗାଁର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଅପରପକ୍ଷରେ ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ପାଟନାଗଡ଼ର ଯୁବ ବିଧାୟକ ଗୋଷ୍ଠୀର କର୍ମୀମାନେ ସେହି ସ୍ଥାନରେ ଥିବା ରାସ୍ତାର ଅପରପାର୍ଶ୍ୱରେ ଅନୁରୂପ ବନ୍ଧୁ ମିଳନ ଉତ୍ସବ ଏବଂ ଦଳୀୟ ସଭା କରିଥିଲେ। ନିର୍ଦ୍ଧାରିତ ସମୟରେ କଳିକେଶଙ୍କୁ ଗାଁରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ହଜାର ହଜାର ମହିଳା ଓ ପୁରୁଷ ବାଜା ବଜାଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ବିଜେଡି ନେତା ପ୍ରଦୀପ ପୁରୋହିତ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ବିଧାୟକ ଗୋଷ୍ଠୀ ପକ୍ଷରୁ ଡିଜେ ବଜାଇ ଛାତି ଫଟା ଶବ୍ଦ ବଜାଇ ଭଣ୍ଡୁର କରିବାକୁ ଉଦ୍ୟମ କରିବାରୁ ସଭା ମିଳେଇ ଯାଇଥିଲା। ପୂର୍ବତନ ସାଂସଦ କଳିକେଶ ନିଜର ବକ୍ତବ୍ୟ ମାଧ୍ୟମରେ ଏଭଳି କାର୍ଯ୍ୟକୁ ପରୋକ୍ଷରେ ସମାଲୋଚନା କରିଥିଲେ। ଅନ୍ୟପଟେ ଔପଚାରିକ ସଭା ହୋଇନଥିବା ବେଳେ ଯୁବ ବିଧାୟକ ସରୋଜ କୁମାର ମେହର ନିଜ ସମର୍ଥକଙ୍କ ଗହଣରେ ରହି ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ଏ ଘଟଣାଟି ସମଗ୍ର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଆଗକୁ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନ ଥିବାରୁ ବିଜେଡ଼ି ଦଳରେ ଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ି ହାଟରେ ଗଡ଼ୁଛି। ମୋତେ ଆମର ପଟନାଗଡ଼ର ଭାଇମାନେ କିଛି ବନ୍ଧୁମେଳନ ଲାଗି ନିମନ୍ତ୍ରଣ ଦେଇଥିଲେ, ତାଙ୍କ ନିମନ୍ତ୍ରଣ ରକ୍ଷା କରିକରି ମୁଁ ଟେଣ୍ଡାପଡ଼ାରେ ଆସିଛି, ଆଜି ବନ୍ଧୁମେଳନ କରିଛି। ମୁଁ ସେଟା ମୁଁ ତା ବିଷୟରେ କହିପାରିବିନି। ମୋର ତ ମୋର ସବୁ ମିଟିଂରେ ମୁଁ ସବୁକୁ କହିଛି, ସବୁ ବିଧାୟକମାନଙ୍କୁ କହିଛି, ସେମାନଙ୍କର ଓପନ୍ ଇନ୍ଭିଟେସନ୍ ଅଛି ମୋର ସବୁ ମିଟିଂରେ ଆସିବା ଲାଗି। କ'ଣ ହେଇଛି ନି ହେଇଛି ଲୋକାଲ ପିଲାମାନେ ଜଣାଇ ପାରିବେନି, ତ ବିଧାୟକ ଜଣାଇ ପାରିବେ। ଟେଣ୍ଡାପଦର ଜାଗାରେ ଆଜି ଆମର ଦଳର କର୍ମକର୍ତ୍ତା ମାନେ ଗୋଟେ ଗେଟ୍ ଟୁଗେଦର କରିଛନ୍ତି, ତାଙ୍କର ବନ୍ଧୁ ମିଳନ ଆପଣମାନେ ଜାଣିଥିବେ ଭଲକରି। ଏଇଟା ଛାଡ଼ଖାଇରେ ଆପଣ ଅଞ୍ଚଳଟା ତାର ତ ଗୋଟେ ସବୁ ଜାଗାରେ ତାର ତ ଖାଇବାର ବ୍ୟବସ୍ଥା ସମସ୍ତେ କରନ୍ତି, ପ୍ରାୟ ଜାଗାରେ ଭୋଜିଭାତି କରନ୍ତି। ଆଜି ଏଇଟା ପିଲାମାନଙ୍କର ତାଙ୍କର ଭୋଜିଭାତି ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଏଠି ମୋତେ ଡାକିଛନ୍ତି, ଖାଲି ବୁଲି ଆସିଛି, ବୁଲି ଆସିକି ମୁଁ ଯିବି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାଟନାଗଡ଼ର ଏହି ବନ୍ଧୁ ମିଳନ ଦଳକୁ କେତେ ସହାୟକ ହୋଇପାରିବ ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। ପାଟନାଗଡ଼ରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।